ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to my channel. ଆଜି ସକାଳୁ ମୋର ସବୁ କାମ ସାରି ଚାଲନ୍ତୁ ଏବେ ଠାକୁର ପୂଜା କରିବା। ରାଧେ ରାଧେ। ଏଠି ମୋ କାହ୍ନା ଗାଧେଇ ସାରିଲାଣି। କଳସ ବି ମୋର ସଜେଇଦେଲି। ଏଠି ପୂଜା ମୋର ସରିଯାଇଛି। ଆଜି ମନ୍ଦିର ଯେହେତୁ ସୋମବାର ନା, ଯିବାର ଅଛି। ତାପରେ ମନ୍ଦିର ଯିବା। ଚାଲ, ଟିକେ ଚଉରାରେ ପାଣି ଦେଇ ଦେଇ ଆସିବା। ମୁଁ ଏଠି ମନ୍ଦିର ବାହାରି ଗଲି। ମନ୍ଦିରରୁ କାମ ସବୁ ସରିଲା, ଘରକୁ ଆସିଲି। ଚାଲ ଯିବା ଉପରକୁ ଶୁଖାଶୁଖି ସବୁ କରିବା ପାଇଁ। ଶୁଖାଶୁଖି ସବୁ ସରିଲା, ଚାଲିଲି ତଳକୁ। ବହୁତ ଜୋର ଖରା ହେଉଛି। ଏବେ ଆସି ଘରେ ପହଞ୍ଚିଗଲି। ଦେଖନ୍ତୁ, ଝିଅକୁ ନେବା ପାଇଁ ସବୁ ଛଡ଼ାଛଡ଼ି ହେଉଛନ୍ତି। ଶ୍ରୀୟାର ମୋର ବସିକି ଖାଇଦେଲୁ, କାରଣ ବିଦ୍ୟା ଖାଇକି ଆଗେ ପଳେଇଛି କଲେଜ। ମମି ଏପଟେ ଚା ଗରମ କରୁଥିଲା, ବାପାଙ୍କୁ ଦେଲା, ମୋତେ ବି ଦେଇଛି। ଶ୍ରୀୟା ତାର ବାସନ ମାଜୁଛି। ମୁଁ କହିଲି, ତୁ ମାଜ, ମୁଁ ଆଜି ମାଜିବିନି। ମୁଁ ଏଠି ଚା ପିଉଛି। ଝିଅର ମୁଣ୍ଡ ବହୁତ ଅସନା ହେଇଯାଇଥିଲା, ସେଥିପାଇଁ ମୁଁ ତାର ଆଜି ସାମ୍ପୁ କରିକି ମୁଣ୍ଡ ସଫା କରିଥିଲି। ମୁଁ ଏବେ ରେଡ଼ି ହେଇକି କୁଆଡ଼େ ଯାଉଛି, ଏଣ୍ଡ ଯାଏ ଦେଖନ୍ତୁ। ଡୁଗି ବି ଏପଟେ ଆମର ରେଡ଼ି ହେଇଗଲାଣି। ତା ବାବା ବି ଆସି ପହଞ୍ଚିଗଲେ। ଆମେ ଏଠି ବାହାରି ଗଲୁ। ବାଟରେ ଏମିତି ଗୋଟେ ଗୋଟେ ସଟ୍ ନେଇ ଯାଉଛି। ତ ବାବା ଯେଉଁ ଆଜି ଆଗରେ ଛିଡ଼ା ହେଇଛି, ସେଥିପାଇଁ ମୁଁ ନେଇପାରୁଛି। ନହେଲେ ସେ ମୋ କୋଳରେ ବସିଲେ ମୁଁ ଭିଡ଼ିଓ କରିପାରେନି। ତ ଆମେ ଚାଲିଲୁ, ଡୁଗି, ତା ବାପା ଆଉ ମୁଁ। କୁଆଡ଼େ ଯାଉଛୁ, ଏଣ୍ଡ ଯାଇ ରୁହନ୍ତୁ, ଦେଖିବେ। ଡୁଗି ପୁରା ନଈ ଦେଖି ପୁରା ଖୁସି। ମହାନଦୀ ଆମର ଏଇଟା। ଫାଇନାଲି ଆମେ ଆମ ଲୋକେସନରେ ଆସି ପହଞ୍ଚିଗଲୁ। ଆଙ୍କ ଫ୍ରେଣ୍ଡର ରିଙ୍ଗ ସେରିମନି ଥିଲା। ଝିଅଟା ହେଉଛି ମୋ ପିଇସିଙ୍କ ଝିଆରୀ, ସେ ପୁଅ ହେଉଛି ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ। ତ ଫାଇନାଲି ଆମେ ଷ୍ଟେଜକୁ ଗଲୁ, ଫଟୋ ଫଟୋ ଉଠେଇଲୁ ଦୁଇ ଜଣ ଯୋଡ଼ି, ପୁରା ସୁପର ଡୁପର। ତାପରେ ଆମେ ଚାଲିଲୁ ପେଟ ପୂଜା ପାଇଁ। ଏଠି ଆମ ଘର ଲୋକ ସମସ୍ତେ ଆସି ଆଗରୁ ପହଞ୍ଚି ଯାଇଛନ୍ତି। ଇଏ ମୋ ପିଇସି ଗୋଟେ, ମାମା ଦିଦି, ଆଉ ଇଏ ହେଉଛି ମୋ ସ୍ୱାମୀ, ଇଏ ହେଉଛି ମୋ ଦାଦା, ଆଉ ଇଏ ଡୁଗି। ଇଏ ହେଉଛନ୍ତି ପିଇସା। ଇଏ ମୋ ଏଇ ଦୁଇ ଜଣ ବି ମୋ ପିଇସି, ମୋହନା ଦିଦି ଆଉ ନେଉଳ ଦିଦି। ଏଠି ସମସ୍ତେ ଟିକେ ମିଶିକି ଫଟୋ ଫଟୋ ଉଠେଇଦେଲୁ। ଏତେ ଦିନ ପରେ ଦେଖା ଯେହେତୁ, ଗୋଟେ ଖୁସି ଲାଗିଲା ସମସ୍ତଙ୍କ ସାଙ୍ଗରେ ମିଶିକି ଏନ୍ଜୟ କରିକି। ଲାଇଫ୍ର କିଛି ମୁହୂର୍ତ୍ତ ଟିକେ ବାହାର କରି ସମସ୍ତଙ୍କ ସାଙ୍ଗେ ଟିକେ ଏନ୍ଜୟ କରିବା ହିଁ ଦରକାର ନା। ଆଉ ସବୁବେଳେ କ'ଣ ଲାଇଫ୍ରେ ନିଜ ବ୍ୟସ୍ତତା ଭିତରେ ରହିବା କ'ଣ ଠିକ୍ କି? ତାପରେ ମୁଁ ମୋର ମେନ୍ କୋର୍ସ ନେଇ ପଳେଇ ଆସିଲି ସେଠି ଗୁପଚୁପ୍ ଖାଇ। ଏଠି ସମସ୍ତେ ବସି ଖାଉଛନ୍ତି। ଅରୁଆ ନା, ସୋମବାର ଯେହେତୁ ଅରୁଆରେ ହିଁ ହେଇଥିଲା। ଗୁପଚୁପଟା କେବଳ ପିଆଜ ରସୁଣର। ଇଏ ହେଉଛନ୍ତି ଦୀପକ ଭାଇ, ୟାଙ୍କ ଫ୍ରେଣ୍ଡ। ଇଏ ହେଉଛନ୍ତି ଆମ ଛୁଆମାନେ ସମସ୍ତେ, ଫୁଲେଇଟା। ଏଠି ତାଙ୍କର ରିଙ୍ଗ ଏକ୍ସଚେଞ୍ଜ ହେବ ଏବେ। ଆମେ ଆମ ତାଙ୍କ ରିଙ୍ଗ ଦେଖିକି ଆମ କଥା ଆମେ ମନେ ପକାଉଥିଲୁ। ଆମ ବେଳେ ଆମ ରିଙ୍ଗ ସେରିମନି କେମିତି ଆମର ଥିଲା। ଏଠି ଆମେ ସମସ୍ତେ ଟିକେ ଫଟୋ ଉଠାଉଛୁ, ଭିଡ଼ିଓ କରୁଛୁ। ଏବେ ତାଙ୍କର ରିଙ୍ଗ ଏକ୍ସଚେଞ୍ଜ ହେବ। ଭଗବାନ ଦୁଇ ଜଣଙ୍କୁ ଭଲରେ ରଖିଥାନ୍ତୁ। ସୁନ୍ଦର ଯୋଡ଼ି ଦୁଇ ଜଣଙ୍କର। ଏଠି ରିଙ୍ଗ ଏକ୍ସଚେଞ୍ଜ ଚାଲିଛି। କଂଗ୍ରାଚୁଲେସନ୍। ତାପରେ ସେଇଠି ମୋ ପିଇସି ଘର ପାଖରେ ନା, ତ ଆମେ ଟିକେ ଚାଲିକି ଯାଉଥିଲୁ। ସେଠି ପାଣି ଫାଣି ପିଇଲୁ ତାଙ୍କ ଘରେ। ତାପରେ ଏଠି ସରିଲା, ବାଏ। ସେମାନେ ପଳେଇଲେ। ଆମେ ବି ଏଠି ଗାଡ଼ିରେ ବସି ବାହାରିଲୁ ଘରକୁ। ଚାଲ ଘରକୁ। ସରିଲା। ଡୁଗି ଟିକେ କହିଲା ପାଣି ଦେଖିବା ପାଇଁ, ତ ବାପା ଟିକେ ରଖିଲେ। କହିଲେ, ତାକୁ ଟିକେ ପାଣି ଦେଖା। ସେଠି ଠିଆ ହେଇକି ଟିକେ ପାଣି ଦେଖିଲା, ବହୁତ ଖୁସି ଲାଗିଲା ତାକୁ। ଟୋଟାଲି ଆସୁନଥିଲା ବି। ଆଜିର ଭିଡ଼ିଓ କିଛି ଏତିକି ରହିଲି। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓରେ କେଉଁଠି ଭୁଲ ଥିଲେ ମୋତେ କମେଣ୍ଟ କରି କହିବେ। Love you all.